ତୋର ବଞ୍ଚିବା ଯା ମରିବା ତା। ମୃତ୍ୟୁର ପଥ ଦେଖାଯିବ କି ନାହିଁ ଜାଣିନାହିଁ, କିନ୍ତୁ ମୃତ୍ୟୁର ଥଳି ବହୁତ କଷ୍ଟ ଦେଲାଣି। ତୁମେ ମୋ ତପସ୍ୟାରେ ବିଭ୍ରାଟ ସୃଷ୍ଟି କର। ଭଗବାନଙ୍କ ସତରେ ଆସନ୍ତୁ, ଯଦି ରାମଙ୍କୁ ଡାକିବେ 150 କୋଟି ଲୋକ ଲଟେର ଭଳିଆ ବୋଧେ ଆସିବ, କିନ୍ତୁ ରାବଣକୁ ଶ୍ରୀଲଙ୍କା ଛାଡ଼ିଦେଲେ ଆଉ ଡାକୁ ନଥିବେ, ସର୍ଭର ଫାଙ୍କା ଥିବ, ଚେଷ୍ଟା କଲେ କ୍ଷତି କଣ। ହ୍ୟାଲୋ ହ୍ୟାଲୋ ଇଣ୍ଡିଆ କିଏ ଜଣାବ ସ୍ମରଣ କରୁଛି। ରାଜା ହିନ୍ଦୁସ୍ତାନ ରେ ଅମେରିକାନ ରେ ଔକାତ ଥିଲା, କରିଶ୍ମା କାପୁର ତା ପୁଣି ବାହାହେଲା, ପୁଣି ତା ପିଲାର ମା ହେଲା ନା ନାହିଁ ତୁ ଜାଣିଛୁ? ସେ ଝିଅ କିଏ ଲିପଷ୍ଟିକ ଲଗୁଛି ତ ଦିହରେ, ସେତିକି ବ୍ଲଡ୍ ନଥିବ। ଆସୁ ଆସୁ ଖୋଲିବାକୁ କହିଲେ। ହ୍ୟାଲୋ।